ବୋଉଆ ମୁଁ ଯାହାକୁ କହିବି ତାହାକୁ ହିଁ ଭୋଟ ଦେବ। ମୁଁ ତୋ ପାଇଁ କେତେ ଜିନିଷ ଆଣିଛି ଭୁବନେଶ୍ୱରରୁ, ଅଙ୍ଗୁରୁ, ମିକ୍ସଚର ଆଉ ସେଉ କେତେ ଜିନିଷ ସବୁ ଆଣିଛି। ଧଡୁ ଯୋଉ ଆମ ଗାଁରେ ଛିଡ଼ା ହେଇଛି ମତେ ରକ୍ଷା ବାସ କରେଇଦେଲାନି ବା। କହିଲା ତମେ ଖାଲି ଆସ, ଖାଲି ମତେ ଭୋଟ ଦେଇକିରି ଯିବ ପଳେଇ ତାକୁ ହିଁ ଆମେ ଭୋଟ ଦେବା। ତୋ ଯୋଉ ବଡ ପୁଅ ତୁ ଯାହା ପାଖରେ ରହୁଛୁ ତାକୁ ଜମାରୁ ଭୋଟ ଦବୁ। ସେ ତତେ ଏପର୍ଯ୍ୟନ୍ତ କିଛି ଦେଲାନି। ମୁଁ ହେଲେ ଆଣୁଛି, ସେ ତତେ ଏପର୍ଯ୍ୟନ୍ତ ଦେଇନି। ତଥାପି ଆଣୁଛି କିନ୍ତୁ ତତେ ଦଉନି। ତା ଗେଲି ସ୍ତ୍ରୀ ଆଉ ଛୁଆ ପିଲାକୁ ଖୁଆଉଛି। ମୋ ବୋଉଟା ଏଠି ପଡିଛି, ମୁଁ ଭୁବନେଶ୍ୱରରୁ ଆଇଲି କେତେ ଜିନିଷ ଆଇଲି ମୋ ବୋଉ ଖାଇବ। କିନ୍ତୁ ବୋଉ ମୁଁ ସେଇଟା ଲୁଚିକିରି ଦେଖୁଛି ତା ସ୍ତ୍ରୀକୁ ବା ରସଗୋଲା ଖୁଆଇଲା, ରସଗୋଲା। ତୁ ତ ତୋର ଭୁବନେଶ୍ୱର ରହିଲୁ, ବଡ଼ ପୁଅ ପାଖରେ ମୁଁ ରହିଲି। ସେ ଯାହା କହିବ ସେଇଆ କରିବି। ଭୋଟ ହେଲେ ଭୋଟ କାହାକୁ ଦେବିନି, ତୋ କଥାରେ ଦେବିନି କି ତା କଥାରେ ଦେବି। ପୁଅ ତୋ ପିଲା ଛୁଆ ସବୁ ଭଲ ଅଛନ୍ତି ତ ଭୁବନେଶ୍ୱରରେ? ହଁ ହଁ ଭଲ ଅଛନ୍ତି, ତୁ ସେଗୁଡ଼ା ଜମାରୁ ମୁଣ୍ଡରେ ପୁରାନା। ବୋଉ ଯାଇଥିଲି ବିଲ ଆଡୁ ବୁଲିକିରି ଆସିଲି। ଇରେ ଏ ଠକର କେତେବେଳେ ଆସିଲା? ମୁଁ ଏଇଠିରେ ଆଇଲି ବସରେ। ବୋଉ ଲୋ ଦେଖିଲୁ ବୋଉ କାଳେ ବେଳେ ଆସେ, ଯେମିତି ଭୋଟ ସମୟ ଆସିଲା ସେତେବେଳେ ବୋଉ ପାଖରେ ଆସି ଶୁଆ। ନା କଣଟା କହିଲୁ? କଣଟା କହିଲୁ? ବୋଉ ମୁଁ କେବେ ଆସେ ନା, ଆରଥର କେବେ ଆସିଥିଲି ଛେନା ଆଣିଥିଲି, ଏଇଠୁ ରସବଳି ଆଣିଥିଲି, ଆଉ ମିକ୍ସଚର ବି ଆଣିଥିଲି। ତୁ କଣଟା କରୁଛୁ? ତୁ କଣଟା କରୁଛୁ? ଗୋଟେ ମୋଟି ଠାକୁଲି କାଲି ସ୍ତ୍ରୀକୁ ଆଣିଥିଲି ତାକୁ ଖାଲି ଖୁଆଉଛୁ। କହିଲି ତୁ ମୋ ସ୍ତ୍ରୀକୁ ମୋଟି ଠାକୁଲି କାଲି କହୁଛୁ? ଚାଲେ ତୁ ସେ ଭୁବନେଶ୍ୱରରେ ରହିବୁ, ଯୋଉଦିନ ଭୋଟ ଦିଆଯିବ ସେଇଦିନ ଆସିକିରି ଭୋଟ ଦବୁ। ନା ବୋଉ ତୁ ମୋ କତିରେ କେତେ ବର୍ଷ ହେଲା ରହିଲୁଣୁ, ମୁଁ ତ ରଖିବି। ତୁ ମୋ କତିକି ଆସେ, ତୁ ବୋଉ ଚାଲିଲୁ ମୋ କତିକି, ତୁ ବୋଉ ମୋ ପାଖକୁ ତୁ ଜମା ତା କତିରେ ରହନା, ତୁ କିଛି ଦବନି। ହଁ ମୁଁ ତାକୁ କିଛି ଦେବି? ତୁ ଭାଇରି ଦେଲା ବୋଲା। ହଁ ମୁଁ ସବୁବେଳେ ଦଉଛି। ତୁ ଯେତେ ଦେଲା ତୁ ମୋ କତିକି ଚାଲେ, ତୁ ମୋ କତିକି ଆସେ, ତୁ ମୋ କତିକି ଆସେ, ତୁ ମୋ କତିକି ଆସେ, ତୁ ମୋ କତିକି ଆସେ। ତୁ ମୋ ବୋଉ ଭୁବନେଶ୍ୱର ଯିବ, ମୁଁ ତାକୁ ଛାଡ଼ିବିନି, ମୁଁ ବି ଛାଡ଼ିବିନି। ଦେଖିଆ ତୁ ତାକୁ ଛାଡ଼ିବୁନୁ। ହଁ କାହିଁ ଏମିତି ହଉଛ? ବସ, ମୁଁ ତୋ କଥାରେ ଭୋଟ ଦେବିନି କି ତା କଥାରେ ଭୋଟ ଦେବିନି। ମୋ ଇଚ୍ଛାରେ ମୁଁ ଯୋଉ କ୍ୟାଣ୍ଡିଡେଟକୁ ଭୋଟ ଦେଇପାରିବି। ଗାଁ ସାରା ତ ସବୁ ବୁଲି ସାରିଲଣି, ଆଉ ମୋର ଗୋଟେ ଧରମ ମାଉସୀ ଘର ଅଛି, ସେଇଠି ସେଟା ସବୁ ଭୋଟ ସତରେ। ହଉ ଚାଲି ଯିବା। 2000 years later. ନମସ୍କାର। କୁଆଡେ ମୁଁ ଶାଢ଼ୀ ଚିହ୍ନରେ ଠିଆ ହେଇଛି, ମତେ ଭୋଟ ଦେଲେ ମୁଁ ତମକୁ 4ଟା ଶାଢ଼ୀ ଦେବି। ଆଉ ତମର ଶାଢ଼ୀରେ ଭାରି ଲୋଭ ଆଉ।